Hello everyone. ସତରେ ପିଲାମାନେ ଯେତେବେଳେ ସ୍କୁଲ ଆସୁଥାନ୍ତି, କ୍ଲାସ୍ରେ ପାଟିତୁଣ୍ଡ କରୁଥାନ୍ତି, ହୋ ହଲ୍ଲା କରୁଥାନ୍ତି, ଆମେ ବିରକ୍ତି ହେଇପଡ଼ୁ, କେମିତି ଚୁପ୍ କରେଇବୁ। କିନ୍ତୁ ଏବେ ଦେଖନ୍ତୁ, ସ୍କୁଲ ପରିସର ପୁରା ଖାଁ ଖାଁ ଲାଗୁଛି। ଆମେ ସ୍କୁଲକୁ ଆସୁଛୁ, ସ୍କୁଲରେ ଥିବା ଦରକାରୀ କାମ ସବୁ କରୁଛୁ, ଆଡ଼ମିସନ୍ ପ୍ରୋସେସ୍ ବି ଚାଲିଛି। ବାକି କ୍ଲାସ୍ ଯେମିତି ଚାଲିବା କଥା ଚାଲିନାହିଁ, ଯେହେତୁ ଆମ ପିଲାମାନେ ଏବେ ଆସୁନାହାନ୍ତି। ସତେ ଯେମିତି ଲାଗୁଛି ପିଲାମାନଙ୍କ ବିନା ଆମର ଅସ୍ତିତ୍ୱ ହିଁ ନାହିଁ। ନର୍ମାଲ୍ ସ୍କୁଲ ଡେଜ୍ରେ କ୍ଲାସ୍ କରି କରି କେବେ ବି ଆମେ ଥକି ପଡ଼ୁନି। ସତରେ ଶିକ୍ଷକତା ଏକ ସ୍ୱର୍ଗୀୟ ଅନୁଭବ। ଯିଏ ଅନୁଭବ କରିଛି, ସେ ହିଁ ଜାଣିଛି। ତ ଆମ ମୟୂରଭଞ୍ଜ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 20ରୁ 23 ତାରିଖ ଯାଏଁ ପିଲାମାନଙ୍କ ପାଇଁ ଛୁଟି ଘୋଷଣା ହେଇଛି। କିନ୍ତୁ ମୁଁ ପୂର୍ବରୁ ଯେମିତି କହିଥିଲି, ଏବେ ମଧ୍ୟ ସ୍କୁଲ ଖୋଲା ରହୁଛି। ଆମ୍ଭେମାନେ ସ୍କୁଲ ଆସୁଛୁ ଏବଂ ଆଡ଼ମିସନ୍ ପ୍ରୋସେସ୍ ଯେମିତି ଚାଲିବା କଥା ଆମେ ସେମିତି ଚଲେଇଛୁ। ତେଣୁ ଗାର୍ଡ଼ିଆନମାନଙ୍କୁ ଅନୁରୋଧ, ସ୍କୁଲକୁ ଆସନ୍ତୁ ଏବଂ ନିଜ ନିଜ ପିଲାମାନଙ୍କର ଆଡ଼ମିସନ୍ ଜଲ୍ଦି କରାଇ ନିଅନ୍ତୁ। ଯାହା କୁହନ୍ତୁ ପଛେ, ସକାଳୁ ସକାଳୁ ସ୍କୁଲ ଚାରିପଟେ ବୁଲି ଆସି ଏଇସବୁ ନଜାରା ଦେଖିବାରେ ଯେଉଁ ଶାନ୍ତି ଥାଏ, ସେଇଟା ଆଉ କେଉଁଥିରେ ବି ନାହିଁ। ଆମ ସମସ୍ତଙ୍କୁ ଜଣା, ପ୍ରକୃତିଠୁ ଭଲ ଉପହାର ଆମ ପାଇଁ ଆଉ କ'ଣ ହେଇପାରେ କି? ଆଚ୍ଛା, ମୋ ଭିଡ଼ିଓ ଦେଖି କମେଣ୍ଟରେ ନିହାତି ଜଣାଇବେ, ଭିଡ଼ିଓ ସବୁ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଭିଡ଼ିଓ ଭଲ ଲାଗିଲେ like and share and comment କରିବେ। ଜୟ ଜଗନ୍ନାଥ।